ଚାହୁଁଛି ଜାଣିପାରୁ ଶ୍ରୀକୃଷ୍ଣ ଯେତେବେଳେ ପଶୁମାନେ ଗାଧୋଉଥିଲେ ଶ୍ରୀକୃଷ୍ଣ ବସ୍ତ୍ର ତିଆରି କରୁଥିଲେ ଆସିକି ଦେଖିବା ଦେଖିବେ ତାଙ୍କ ବୟସୀ ମୁହଁରେ ଏମିତି ବସ୍ତ୍ର ଗୁଡ଼ାକ ସବୁ ନେଇ ନିଅନ୍ତି ଗାଧୋଇ ସାରିଲା ପରେ ତାଙ୍କ ବସ୍ତ୍ର ସବୁ ଉପରେ ଥାଏ ତ ଦେଖିପାରୁଥିବେ ଚିତ୍ର ତ ଶ୍ରୀକୃଷ୍ଣ ଏବଂ ତାଙ୍କ ସହିତ ମାନେ ଲହୁଣୀ ଚର କରୁଥିବା ସମୟରେ ଦୃଶ୍ୟ ବକାସୁରକୁ ବଧ କରିଥିଲେ ଭଗବାନ ଶ୍ରୀକୃଷ୍ଣ ସେହି ସମୟରେ ଦୃଶ୍ୟ ଏବେ ଆମେ ପଶିଗଲେ କଂସ ଯେଉଁ ଭଗବାନ ଶ୍ରୀକୃଷ୍ଣ କଂସକୁ ବଧ କରିଥିଲେ ସେହି ସମୟରେ ମୁଖ୍ୟ ତ ଆଶା ଆପଣମାନଙ୍କୁ ତ ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ଯଦି ଲାଇକ୍ ଟିକେ କମେଣ୍ଟ ଟିକେ ସେୟାର କରିବେ ଭଗବାନ ମୋତେ ତ ବହୁତ ଭଲ ଲାଗୁଛି ଆପଣମାନଙ୍କୁ କେମିତି ଲାଗୁଛି